ଆମର ଏହି ଓଡ଼ିଶା ଭୂମି ବଡ଼ ପବିତ୍ର। ଏହାକୁ ଦେବଭୂମି ଉତ୍କଳ ବୋଲି କୁହାଯାଏ। ଏହାର ଅତୀତ ଇତିହାସ ବଡ଼ ଗୌରବମୟ। ଜଗତର ନାଥ ଜଗନ୍ନାଥ ଆମରି ଏହି ଓଡ଼ିଶାର ମାଟିରେ ପୂଜା ପାଉଛନ୍ତି। ଯୁଗେ ଯୁଗେ ଏହି ମାଟିରେ କେତେ ମୁନି ଋଷି, ତପସ୍ୱୀ, ବୈଜ୍ଞାନିକ, ଲେଖକ, କବି ଓ ତ୍ୟାଗୀ ପୁରୁଷ ଜନ୍ମଗ୍ରହଣ କରି ଏ ମାଟିର ମହିମାକୁ ସାରା ଜଗତରେ ବୃଦ୍ଧି କରି ଯାଇଛନ୍ତି। ଏ ମାଟିର ମାନରକ୍ଷା ପାଇଁ କେତେ ବୀର ପୁରୁଷ ଶତ୍ରୁ ଆଗରେ ହସି ହସି ଗୁଳି ମୁହଁରେ ଛାତି ପତେଇ ଦେଇଛନ୍ତି। ମଣିଷର ଜୀବନ ତ ପାଣି ଫୋଟକା ପରି କ୍ଷଣସ୍ଥାୟୀ। ଫୁଲ ପରି ସେ ଫୁଟେ ଓ ତାପରେ ମଉଳିଯାଏ। ମାତ୍ର ଯେଉଁମାନେ ନିଜର ସାଧନା ଓ ସିଦ୍ଧି ବଳରେ ଜଗତକୁ ନୂତନ ଆଲୋକର ପଥ ଦେଖାନ୍ତି, ସେମାନେ ସୁବାସିତ ଫୁଲ ପରି କାଳ କାଳକୁ ଅମର ହୋଇଯାଆନ୍ତି। ମଣିଷ ସେମାନଙ୍କୁ ଭୁଲିପାରେ ନାହିଁ। ଇତିହାସ ସେମାନଙ୍କୁ କୋଳରେ ଧରି ଗର୍ବ ଅନୁଭବ କରେ। ଆମ ଉତ୍କଳ ମାଟିରେ ଏହିପରି ଜଣେ ସୁପୁରୁଷ ଥିଲେ କବିବର ରାଧାନାଥ ରାୟ। ନିଜର ସାଧନା, ସିଦ୍ଧି, ତ୍ୟାଗ ଓ ପ୍ରତିଭା ବଳରେ ସେ ଆମ ଉତ୍କଳ ମାତାର ଜଣେ ଯୋଗ୍ୟ ପୁତ୍ର ହୋଇପାରିଥିଲେ। ରାଧାନାଥଙ୍କ ପୂର୍ବପୁରୁଷମାନେ ପ୍ରାୟ 300-400 ବର୍ଷ ଆଗରୁ ବଙ୍ଗଦେଶରୁ ଆସି ଓଡ଼ିଶାରେ ବାସ କରୁଥିଲେ। ତାଙ୍କର ପୂର୍ବପୁରୁଷମାନେ କାୟସ୍ଥ ବଙ୍ଗାଳୀ ଥିଲେ। ସେମାନଙ୍କର ପ୍ରଥମେ ଉପାଧି ଦେ ଥିଲା। ପରେ ରାଜାଙ୍କଠାରୁ ରାୟ ଉପାଧି ପାଇଥିଲେ। ଏହି ଉପାଧି ପରିବାରର ସମସ୍ତ ସଦସ୍ୟଙ୍କ ନାମ ପଛରେ ଯୋଡ଼ାଗଲା। ଓଡ଼ିଶାରେ ରହି ଏ ମାଟିକୁ ସେମାନେ ନିଜର ଜନ୍ମଭୂମି ଏବଂ ଆମ ଓଡ଼ିଆ ଭାଷାକୁ ସେମାନେ ନିଜର ମାତୃଭାଷା ରୂପେ ଧରିନେଲେ। ଆଜି ଆମେ ଏହି ଭିଡ଼ିଓରେ ତାଙ୍କ ବିଷୟରେ ପ୍ରଥମରୁ ଶେଷ ଯାଏଁ ଜାଣିବା। ଯଦି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ସେ 1848 ମସିହା ସେପ୍ଟେମ୍ବର ମାସ 28 ତାରିଖ ବାଲେଶ୍ୱର ଜିଲ୍ଲାର କେଦାରପୁର ନାମରେ ଗୋଟିଏ ନିପଟ ମଫସଲ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପାଙ୍କ ନାମ ଥିଲା ସୁନ୍ଦର ନାରାୟଣ ଏବଂ ମାଙ୍କର ନାମ ଥିଲା ଶ୍ରୀମତୀ ତାରିଣୀ ଦାସ। ସେତେବେଳେ ପ୍ରବଳ ପରାକ୍ରମୀ ଇଂରେଜ ସରକାରଙ୍କ ଅମଳ। ସୁନ୍ଦର ନାରାୟଣ ସେ ଅଞ୍ଚଳର ଜଣେ ଜଣାଶୁଣା ଲୋକ ଥିଲେ। ପାଠଶାଠ ପଢ଼ି ସେ ଅନେକ ଜ୍ଞାନ ଅର୍ଜନ କରିଥିଲେ। ଅନେକ ଗୁଡ଼ିଏ ଭାଷାରେ ତାଙ୍କର ଜ୍ଞାନ ଥିଲା। ବାଲେଶ୍ୱର କଚେରୀରେ ସେ ମଧ୍ୟ ଚାକିରି କରିଥିଲେ। କଥାରେ ଅଛି, ପିତାମାତା ହିଁ ସନ୍ତାନର ପ୍ରଥମ ଶିକ୍ଷକ ଓ ଶିକ୍ଷୟିତ୍ରୀ। ପ୍ରାରମ୍ଭିକ ଶିକ୍ଷା ଭାବେ ରାଧାନାଥ ସ୍ୱଗୃହରୁ ଅକ୍ଷର ଶିକ୍ଷା କରିବା ସହ ବାଲ୍ୟ ଜୀବନରୁ ସତ୍ୟ କହିବା, ଗୁରୁଜନମାନଙ୍କୁ ଭକ୍ତି ଓ ସମ୍ମାନ କରିବା ଆଦି ମହତ ଗୁଣ ଗୁଡ଼ିକ ଶିକ୍ଷା କଲେ। ମା ଠାରୁ ବଳି ଏ ସଂସାରରେ ଆଉ ବା କିଏ ବଡ଼ ଅଛି? ମାର ସ୍ନେହ ମମତାର ଧାରା ସନ୍ତାନ ପ୍ରତି ତ ସବୁବେଳେ ବହୁଥାଏ। ସେଥିପାଇଁ ଆମର ପରା ଗୋଟିଏ କଥା ଅଛି, ମା ନାହିଁ ତ ସାହା ନାହିଁ। ରାଧାନାଥଙ୍କୁ ମାତ୍ର 5 ବର୍ଷ ହୋଇଥିବା ବେଳେ ରୋଗରେ ପଡ଼ି ତାଙ୍କ ମା ଅକାଳରେ ଆଖି ବୁଜିଦେଲେ। ବାପା ସୁନ୍ଦର ନାରାୟଣ ମା ଛେଉଣ୍ଡ ପିଲାଟିକୁ ପିତାମାତାଙ୍କ ଉଭୟଙ୍କ ସ୍ନେହ ଦେଇ ବଞ୍ଚାଇ ରଖିଲେ। ବାପା ସୁନ୍ଦର ନାରାୟଣ ପୁଅକୁ ଉପଯୁକ୍ତ ମଣିଷ କରିବା ପାଇଁ ଚାହୁଁଥିଲେ। ଶିକ୍ଷା ହିଁ ମଣିଷଙ୍କୁ ଉପଯୁକ୍ତ କରି ଗଢ଼ିତୋଳେ। ଶିକ୍ଷା ମଣିଷର ଚରିତ୍ର ଗଠନ କରେ। କେଦାରପୁର ଠାରୁ କିଛି ଦୂରରେ ଗୋଟିଏ ପାଠଶାଳା ଥିଲା। ବୟସ ହେବାରୁ ମା ଛେଉଣ୍ଡ ରାଧାନାଥ ଯାଇ ସେଠାରେ ନାମ ଲେଖାଇଲେ। ଗୋରା ତକତକ ଚେହେରା, କିନ୍ତୁ ଶରୀର ଅତି ଦୁର୍ବଳ। ତାଙ୍କୁ ଦେଖି ଶିକ୍ଷକ ଚିନ୍ତା କଲେ, ଏ ଦୁର୍ବଳ ପିଲାଟା କ'ଣ ପାଠ ପଢ଼ିବ? କିନ୍ତୁ ତାଙ୍କୁ ଜଣା ନଥିଲା କି ଏଇ ଦୁର୍ବଳ ପିଲାଟା ହିଁ ଦିନେ ଏହି ସ୍କୁଲ, ଗାଁ ଓ ସହରକୁ ଇତିହାସରେ ପରିଣତ କରିଦେବ ବୋଲି। ଉକ୍ତ ବିଦ୍ୟାଳୟରେ ରାଧାନାଥ ପଢ଼ିଲେ। ତୁଳସୀ ଦୁଇ ପତ୍ରରୁ ବାସିବା ପରି ଅଳ୍ପ କେତେଟା ଦିନରେ ତାଙ୍କର ମହତ ଗୁଣଗୁଡ଼ିକ ବିକାଶ ଲାଭ କରିବାକୁ ଲାଗିଲା। ଛୋଟ ପିଲାଟିର ଶୃଙ୍ଖଳା ଜ୍ଞାନ ଦେଖି ଶିକ୍ଷକମାନେ ଚକିତ ହେଲେ। ପ୍ରାଥମିକ ବିଦ୍ୟାଳୟରେ ପଢ଼ୁଥିବା ସମୟରେ ଥରେ ତାଙ୍କ ଦେହ ବିଶେଷ ଖରାପ ହେଲା। ଶ୍ୱାସ ରୋଗରେ ସେ ବହୁ କଷ୍ଟ ପାଇଲେ। ଏପରିକି ସେ ଆଉ କଥା କହିପାରିଲେ ନାହିଁ। ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କଲେ। ତାଙ୍କ ବାପା ପୁଅର ଏ ଅବସ୍ଥା ଦେଖି ଖୁବ୍ ବ୍ୟସ୍ତ ହୋଇପଡ଼ିଲେ। ତାଙ୍କ ପାଠପଢ଼ା ବନ୍ଦ ହେଲା। ପୁଅକୁ ଆଣି ସେ ପ୍ରାୟ 2 ବର୍ଷ ଯାଏ ବାଲେଶ୍ୱର ସହରରେ ରଖି ଚିକିତ୍ସା କଲେ। ଅନେକ ଦିନ ପରେ ତାଙ୍କ ସ୍ୱାସ୍ଥ୍ୟର ଟିକିଏ ପରିବର୍ତ୍ତନ ଘଟିଲା। ଉଚ୍ଚ ଆଶା ରଖି ଅଗ୍ରସର ହେଲେ ମଣିଷ ତ ଦିନେ ନା ଦିନେ ତାର ଲକ୍ଷ୍ୟ ସ୍ଥଳରେ ପହଞ୍ଚେ। ଭଗବାନ ମଧ୍ୟ ଆଶୀର୍ବାଦ କରନ୍ତି। ବାପା ବି ଚାହୁଁଥିଲେ ଗୋଟିଏ ବୋଲି ପୁଅ ତାଙ୍କର ଉପଯୁକ୍ତ ମଣିଷ ହେଉ। ସେତେବେଳେ ବାଲେଶ୍ୱର ଜିଲ୍ଲା ସ୍କୁଲ ନୂଆ କରି ଖୋଲିଥାଏ। ରାଧାନାଥ ଉକ୍ତ ସ୍କୁଲରେ ନାମ ଲେଖାଇ ପଢ଼ିବାକୁ ଆରମ୍ଭ କଲେ। ସେତେବେଳେ ତାଙ୍କୁ ମାତ୍ର 10 ବର୍ଷ। ସେ ସବୁ ଉତ୍ତମ ଗୁଣର ଅଧିକାରୀ ଥିଲେ। ଦିନ କେତୁଟା ଭିତରେ ସେଠାରେ ମଧ୍ୟ ଶିକ୍ଷକମାନଙ୍କର ଶ୍ରଦ୍ଧାର ପାତ୍ର ହୋଇଉଠିଲେ। ସେଠାରେ ପଢ଼ୁଥିବା ସମୟରେ ସେ ଛୋଟ ଛୋଟ କବିତା ଲେଖି ଶିକ୍ଷକମାନଙ୍କୁ ଚକିତ କରିଦେଉଥିଲେ। ଆଜକୁ 100 ବର୍ଷ ତଳେ ମାଇନର ପାସ୍ କରିବା ଗୋଟେ ସୌଭାଗ୍ୟର କଥା ଥିଲା। ଶୁଣାଯାଏ, ମାଇନର ପାସ୍ କରିଥିବା ପିଲାକୁ ଲୋକମାନେ ଦେଖିବାକୁ ଆସୁଥିଲେ। ଆଜିକାଲି ଆମେ ଯାହାକୁ ମେଟ୍ରିକ ପରୀକ୍ଷା ବୋଲି କହୁଛେ, ସେତେବେଳେ ତାହା ଥିଲା ଏଣ୍ଟ୍ରାନ୍ସ ପରୀକ୍ଷା। ସେ ପରୀକ୍ଷା ପୁଣି ଓଡ଼ିଶାରେ ହେଉନଥିଲା। ପିଲାମାନେ ପରୀକ୍ଷା ଦେବାକୁ କଲିକତା ଯାଉଥିଲେ। ଉକ୍ତ ବିଦ୍ୟାଳୟରୁ ରାଧାନାଥ ଏକା ପ୍ରଥମ ଶ୍ରେଣୀରେ ପାସ୍ କରିଥିଲେ। ସେ ସମୟରେ ଓଡ଼ିଶାରେ ଉଚ୍ଚଶିକ୍ଷା ପାଇଁ କୌଣସି ସୁବିଧା ନଥିଲା। ତେଣୁ ରାଧାନାଥଙ୍କୁ କଲିକତା ଯିବାକୁ ପଡ଼ିଲା। କିଛି ମାସ ପରେ ପାଠପଢ଼ା ପାଇଁ ସର୍ବନିମ୍ନ ଆବଶ୍ୟକତା ଯୋଗାଇବା ପାଇଁ ତାଙ୍କ ବାପା ଅକ୍ଷମ ହେଲେ। ଫଳରେ ରାଧାନାଥ ସେଠାରେ ପାଠ ନ ପଢ଼ି ପାରି ଘରକୁ ଫେରି ଆସିଲେ। ଓଡ଼ିଶାରେ ଉଚ୍ଚଶିକ୍ଷା ପାଇଁ ସୁଯୋଗ ନଥିବାରୁ ବାଲେଶ୍ୱର ଜିଲ୍ଲା ସ୍କୁଲରେ 30 ଟଙ୍କା ବେତନରେ ଶିକ୍ଷକ ପଦରେ ଚାକିରି କଲେ। ଅଳ୍ପ କେତେଟା ଦିନ ଭିତରେ ସେ ଛାତ୍ରଛାତ୍ରୀମାନଙ୍କର ଅତି ପ୍ରିୟ ହୋଇଉଠିଲେ। ତାଙ୍କ ଚାକିରିରେ 2 ବର୍ଷ ପରେ କଟକଠାରେ ଉଚ୍ଚଶିକ୍ଷା ପାଇଁ ଗୋଟିଏ କଲେଜ ସ୍ଥାପିତ ହେଲା। ରାଧାନାଥଙ୍କର ଜଣେ ଆତ୍ମୀୟ ଅର୍ଥ ସାହାଯ୍ୟ ଦେବା ପାଇଁ ଆଗ୍ରହ ପ୍ରକାଶ କଲେ ଏବଂ ତାଙ୍କୁ କଟକ କଲେଜରେ ପଢ଼ିବାକୁ କହିଲେ। କଥାରେ ଅଛି, ମହତ୍ଵ ଉଦ୍ଦେଶ୍ୟ ରଖି ମଣିଷ ଆଗେଇ ଚାଲିଲେ ଭଗବାନ ଆଶୀର୍ବାଦ କରନ୍ତି। ବ୍ୟାସକବି ଫକୀରମୋହନ ସେନାପତିଙ୍କ ଘର ତ ଏଇ ବାଲେଶ୍ୱରରେ। ତାଙ୍କୁ ଓଡ଼ିଆ ସାହିତ୍ୟର ଜନକ ବୋଲି କୁହାଯାଏ। ଆମ ମାତୃଭାଷାକୁ ବଞ୍ଚାଇ ରଖିବା ପାଇଁ ସେ ଅଣ୍ଟା ଭିଡ଼ି ବାହାରିଥାନ୍ତି। ସେ ଜଣେ ଗୁଣୀ ପୁରୁଷ ଥିଲେ। ସେତେବେଳେ ରାଧାନାଥ ହେଉଛନ୍ତି ଉଚ୍ଚଶିକ୍ଷିତ ଯୁବକ। କଥାରେ ତ ଅଛି, ଗୁଣ ଚିହ୍ନେ ଗୁଣିଆ। ରାଧାନାଥଙ୍କ ସହିତ ତାଙ୍କର ସମ୍ପର୍କ ଗଢ଼ି ଉଠିଥିଲା। ରାଧାନାଥ ତ ତାଙ୍କଠାରୁ ବୟସରେ ସାନ, ତେଣୁ ସେ ଫକୀରମୋହନଙ୍କୁ ନିଜର ବଡ଼ ଭାଇ ପରି ସମ୍ମାନ ଦେଉଥିଲେ। ବାଲେଶ୍ୱରରେ ଗୋଟିଏ ସ୍ଥାନରେ ସେମାନେ ମିଳିତ ହୋଇ ଆମ ମାତୃଭାଷାର କିପରି ଉନ୍ନତି ହେବ ସେ ବିଷୟରେ ଆଲୋଚନା କରୁଥିଲେ। ବାଲେଶ୍ୱରରୁ ରାଧାନାଥ ପୁରୀ ଜିଲ୍ଲା ସ୍କୁଲକୁ ବଦଳି ହେଲେ। ଆଦର୍ଶ ବ୍ୟକ୍ତି ଯେଉଁଠାକୁ ଗଲେ ବି ସମ୍ମାନ ପାଇବେ, ପୂଜା ପାଇବେ। ସେଠାରେ ଶିକ୍ଷକ ଓ ଛାତ୍ରମାନେ ତାଙ୍କୁ ଗଭୀର ଭକ୍ତି କଲେ। ଗୁଣୀ ବ୍ୟକ୍ତି ତ ଗୋଟିଏ ପରେ ଗୋଟିଏ ପାହାଚ ଅତିକ୍ରମ କରି ଉନ୍ନତିର ପଥରେ ଆଗେଇ ଯାଏ। ରାଧାନାଥଙ୍କର ଜୀବନରେ ତାହା ହିଁ ଘଟିଥିଲା। ସେ ପୁରୀ ଜିଲ୍ଲା ସ୍କୁଲରୁ ବଙ୍ଗପ୍ରଦେଶରେ ବାଙ୍କୁଡ଼ା ଜିଲ୍ଲା ସ୍କୁଲକୁ ବଦଳି ହେଲେ। ସେଠାରେ ମଧ୍ୟ ସେ ଅଳ୍ପ କେତୋଟି ଦିନ ଭିତରେ ଛାତ୍ର ଶିକ୍ଷକମାନଙ୍କର ଅତି ପ୍ରିୟ ହୋଇଉଠିଲେ। ସେଠାରେ ମାତ୍ର 6 ମାସ ଶିକ୍ଷକତା ପରେ ସେ ବାଲେଶ୍ୱର ଜିଲ୍ଲାର ସ୍କୁଲମାନଙ୍କର ଡେପୁଟି ଇନ୍ସପେକ୍ଟର ବା ହାକିମ ପଦରେ ନିଯୁକ୍ତି ହେଲେ। ତାଙ୍କର କାର୍ଯ୍ୟଦକ୍ଷତାକୁ ଇଂରେଜ ସରକାର ଉଚ୍ଚ ପ୍ରଶଂସା କରୁଥିଲେ। କିଛି ଦିନ ପରେ ତାଙ୍କର ପ୍ରିୟ ଛାତ୍ର ଭକ୍ତକବି ମଧୁସୂଦନ ବାଲେଶ୍ୱର ଜିଲ୍ଲା ସ୍କୁଲକୁ ବଦଳି ହୋଇ ଆସିଲେ। ସେହି ସମୟରେ ଗୁରୁ ଶିଷ୍ୟ ଦୁଇ ଜଣ ମିଶି ଓଡ଼ିଆ ଭାଷାର ଅନେକ ପୁସ୍ତକ ରଚନା କଲେ। ବ୍ୟାସକବି ଫକୀରମୋହନ ସେନାପତିଙ୍କୁ ନେଇ ସେମାନେ ସାହିତ୍ୟ ସଭା କରୁଥିଲେ। ତେଣୁ ଏହି ତିନି ଜଣଙ୍କୁ ଆମ ଆଧୁନିକ ଓଡ଼ିଆ ସାହିତ୍ୟର ପଥ ପ୍ରଦର୍ଶକ ବୋଲି କୁହାଯାଏ। ଏହି ତୃତୀୟ ମେଣ୍ଟ ଓଡ଼ିଆ ଭାଷା ସାହିତ୍ୟର ଉନ୍ନତି କରିବା ସହ ଓଡ଼ିଶାର ବିଚ୍ଛିନ୍ନାଞ୍ଚଳ ମିଶ୍ରଣ ଦିଗରେ କାର୍ଯ୍ୟ କରିଥିଲା। ଫଳସ୍ୱରୂପ ଓଡ଼ିଶାର ଅନେକ ବିଚ୍ଛିନ୍ନାଞ୍ଚଳରେ ଆମ ରାଜ୍ୟ ସହିତ ମିଶିବା ସହ ସ୍ୱତନ୍ତ୍ର ପ୍ରଦେଶ ହେଲା। ବାଲେଶ୍ୱର ଜିଲ୍ଲାର ସ୍କୁଲମାନଙ୍କର ଡେପୁଟି ଇନ୍ସପେକ୍ଟର ପଦରେ ରାଧାନାଥ 5 ବର୍ଷ ରହିଥିଲେ। ତାଙ୍କର କାର୍ଯ୍ୟକୁଶଳତା ଦେଖି ଇଂରେଜ ସରକାର ତାଙ୍କୁ ଉଚ୍ଚ ପ୍ରଶଂସା କଲେ। ସେ ସମଗ୍ର ଓଡ଼ିଶାର ସ୍କୁଲମାନଙ୍କର ବଡ଼ ହାକିମ ହେଲେ। ସେ ସମୟରେ ସବୁ ବଡ଼ ଚାକିରିରେ ଇଂରେଜମାନେ ଓ ବଙ୍ଗାଳୀମାନେ ରହୁଥିଲେ। 1903 ମସିହାରେ ରାଧାନାଥ ଚାକିରିରୁ ଅବସର ଗ୍ରହଣ କଲେ। ଘରେ ବସି କିଛି ଦିନ ପାଇଁ ସେ ଲେଖାଲେଖିରେ ସମୟ କଟାଇଲେ। ଓଡ଼ିଆ ସାହିତ୍ୟ ଭଣ୍ଡାରକୁ କବିବରଙ୍କ ଦାନ ଅତୁଳନୀୟ। ତାଙ୍କର କାବ୍ୟ କବିତା ଗୁଡ଼ିକ ଆମ ସାହିତ୍ୟର ଗୋଟିଏ ଗୋଟିଏ ଅମୂଲ୍ୟ ରତ୍ନ। ତାଙ୍କ କାବ୍ୟ ଗୁଡ଼ିକ ମଧ୍ୟରେ ମେଘଦୂତ, କେଦାରଗୌରୀ, ମହାଯାତ୍ରା, ଚନ୍ଦ୍ରଭାଗା, ଚିଲିକା, ଦରବାର, ଉଷା, ପାର୍ବତୀ, ନନ୍ଦିକେଶ୍ୱରୀ ଇତ୍ୟାଦି ପ୍ରଧାନ। ବଙ୍ଗଳା ଭାଷାରେ ମଧ୍ୟ ତାଙ୍କର କେତେ ଖଣ୍ଡ କାବ୍ୟ ବଙ୍ଗ ପ୍ରଦେଶରେ ବେଶ୍ ଲୋକପ୍ରିୟ ହୋଇପାରିଛି। ଆମେ ଯଦି ରାଧାନାଥ ରାୟଙ୍କ ପର୍ସନାଲ ଜୀବନୀ ବିଷୟରେ ଆଲୋଚନା କରିବା, ସେ ପରାଶମଣିଙ୍କୁ ବିବାହ କରିଥିଲେ ଓ ତାଙ୍କର ଗୋଟିଏ ପୁଅ ଥିଲା, ତାର ନାମ ହେଉଛି ଶଶିଭୂଷଣ। ସତରେ ଆମ କବିବର ଜଣେ ମଣିଷ ନଥିଲେ। ତାଙ୍କର ମହତ ଗୁଣ ଗୁଡ଼ିକ ତାଙ୍କୁ ଜଣେ ଦେବତାର ଆସନରେ ବସାଇଥିଲା। ସେ ପରୋପକାରକୁ ମଣିଷର ସର୍ବଶ୍ରେଷ୍ଠ କାମ ବୋଲି କହୁଥିଲେ। ଉତ୍କଳ ମାତାର ଏହି ଯୋଗ୍ୟ ପୁତ୍ରଟି କଟକର ଅବସର ଜୀବନ ଅତିବାହିତ କରୁଥିବା ବେଳେ ଦୁର୍ବଳ ହୋଇପଡ଼ିଲେ। ଶ୍ୱାସରୋଗ ବାହାରିଲା। ସେ ରାତିଦିନ ବିଛଣାରେ ପଡ଼ି ରହିଲେ। କେତେ ବଡ଼ ବଡ଼ ଲୋକ ତାଙ୍କର ଦର୍ଶନ ପାଇଁ ଆସିଲେ। ଦିନ ଥିଲା 1908 ମସିହାର ଅପ୍ରିଲ ମାସ 17 ତାରିଖ। କବିବର ଓଡ଼ିଶାବାସୀଙ୍କୁ କନ୍ଦାଇ କନ୍ଦାଇ ଆରପାରିକୁ ଚାଲିଗଲେ। ସତୀଚଉରାଠାରେ ତାଙ୍କର ମରଶରୀର ହୁ ହୁ ହୋଇ ଜଳିଗଲା। କବିବର ଆଜି ନାହାନ୍ତି ସତ, ମାତ୍ର ତାଙ୍କର ଉତ୍ତମ ଗୁଣ ଏବଂ ସାହିତ୍ୟ ସାଧନା ତାଙ୍କୁ କାଳକାଳକୁ ଅମର କରି ରଖିବ। ଆଶା କରୁଛି ଆପଣମାନେ କବିବର ରାଧାନାଥ ରାୟଙ୍କ ବିଷୟରେ ସବୁକିଛି ଜାଣିପାରିଥିବେ। ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଏମିତି ବହୁତ ସାରା ମହାପୁରୁଷଙ୍କ ଜୀବନୀ ଦେଖିବା ପାଇଁ ଚାହୁଁଥିଲେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।